ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରଜ୍ଞା ମେଣ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ମୁଁ ଆପଣଙ୍କୁ ଶିଖେଇବି କାଇନ୍ ମାଷ୍ଟରରେ କିପରି ଆମେ ସାଇଟ୍ରେ ସ୍କ୍ରିନ୍ ସେୟାର କରିପାରିବା, କାରଣ ସ୍କ୍ରିନ୍ ସେୟାର କରିବା ନିହାତି ଆବଶ୍ୟକ, ଆମ ଭିଡ଼ିଓଟା ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓଟା ଦେଖାଉଛି। ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ମୋବାଇଲ୍ ସ୍କ୍ରିନ୍ରେ ଡାଇରେକ୍ଟ ପ୍ରାକ୍ଟିକାଲରେ ଦେଖେଇବି, ପ୍ରୁଫ୍ ସହିତ ମଧ୍ୟ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏବେ କାଇନ୍ ମାଷ୍ଟର ଓପନ୍ କଲି। କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ ଆମର ଏଇ ମଝିରେ ଯେଉଁ ପ୍ଲସ୍ ଆଇକନ୍ଟା ଅଛି, କ୍ଲିକ୍ କରିବା। ଦେନ୍ 16:9କୁ କ୍ଲିକ୍ କରିବା, ଯେହେତୁ ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କ୍ରିଏଟ୍ କରୁଛେ। ତାପରେ ଆମେ ଯେକୌଣସି ଭିଡ଼ିଓ କରିବାର ଅଛି କି କ୍ୟାମେରାରେ କିମ୍ବା ଆପଣ ଯେଉଁ ଯେକୌଣସି ଫାଇଲ୍ରେ ରଖିଥିବେ, ତାକୁ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଗୋଟେ ଡେମୋଟା ଦେଖେଇବି। କ୍ଲିକ୍ କରିଦେଉଛି ଗୋଟେ ଭିଡ଼ିଓଟା। ଖାଲି କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି କିପରି ସାଇଟ୍ରେ ସ୍କ୍ରିନ୍ ସେୟାର କରାଯିବ। ତ ବର୍ତ୍ତମାନ ମୁଁ ସାଇଜ୍ କରିଦେଉଛି। କରିସାରିଲା ପରେ ଲେୟର୍କୁ ଯିବି, ମିଡ଼ିଆକୁ ଯିବି, ଦେନ୍ ସ୍କ୍ରିନ୍ ରେକର୍ଡ଼ ଆମର ଯେଉଁ ଫାଇଲ୍ରେ ଥିବ କ୍ଲିକ୍ କରିବି। କରିସାରିଲା ପରେ ଏଇଟାକୁ ସାଇଡ଼୍ରେ ରଖିଦେବି। ତୁମେ ଆକୁ ସାଇଜ୍ କରିପାରିବ ଆପଣଙ୍କ ସ୍କ୍ରିନ୍ ଅନୁସାରେ। ତ ସାଇଜ୍ କରିସାରିଲା ପରେ ଓକେ କ୍ଲିକ୍ କରିଦେବ। ଏଇଟାକୁ ଆପଣ ବି ମଧ୍ୟ ଯେତିକି ଟାଇମିଂ ଥିବ, ସେତିକିରେ ହିଁ ଆପଣ କରିପାରିବେ। ତ ମୋର ଏଇଟା ବହୁତ ବଡ଼ ହେଇଯାଇଛି, ମୁଁ କାଟି ଦେଉଛି। ଏଇଟା କରିସାରିଲା ପରେ ଆପଣ ଏଇଟାରେ ଗୋଟେ ମୋବାଇଲ୍ କଭର୍ ଯେମିତି ଅଛି, ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣ ସେଇଟା ମଧ୍ୟ ସେଇଠି ଲଗେଇ ପାରିବେ। ତ ଆହୁରି ଆହୁରି ଭିଡ଼ିଓଟା ସୁନ୍ଦର ଦେଖାଯିବ, ଆମ ଫୋନ୍ ଭଳି ହିଁ ଆମକୁ ଶୋ କରିବ। ତ ମୁଁ ବର୍ତ୍ତମାନ ସେଟ୍ କରିଦେଲି, ଦେନ୍ ଓକେ କ୍ଲିକ୍ କରିଦେଲି। ଆପଣମାନେ ଦେଖିପାରୁଥିବେ, ଏଇଟାକୁ ମଧ୍ୟ ଏଇଟାକୁ ଆଡ଼େ ପଠେଇଦେବେ, ଏଇଟାକୁ ଆହୁରି ଟାଇମିଂ ଏହାର ବଢ଼େଇ ଦେବେ। ହେଇସାରିଲା ପରେ ଆପଣ ଯେଉଁଠୁ ଯେଉଁଠୁ ଭିଡ଼ିଓଟା କହୁଥିବେ, ଷ୍ଟାର୍ଟ କରୁଥିବେ, ଆପଣ ମଧ୍ୟ ଏଇଠୁ କରିପାରିବେ। ତ ମୁଁ ଏଇଠୁ କରୁଛି। ଆପଣମାନେ ଦେଖିପାରୁଥିବେ କିଭଳି ସାଇଡ଼୍ରେ ବର୍ତ୍ତମାନ ସ୍କ୍ରିନ୍ ସେୟାରଟା ହେଇଗଲା। ତ ଆପଣ ବି ଆପଣଙ୍କର ଦେନ୍ କ୍ଲିକ୍ କରିଦେବେ। ଲୋରେ ରଖିପାରିବେ କିମ୍ବା ହାଇରେ ରଖିପାରିବେ, ଆପଣଙ୍କ ଚଏସ୍। ଆପଣ ଭିଡ଼ିଓଟାକୁ କେଉଁ ଲେବୁଲ୍ରେ ରଖିବାକୁ ଚାହୁଁଛନ୍ତି, ଆପଣ ରଖିବେ। ଦେନ୍ ଏକ୍ସପୋର୍ଟ ମାରିଦେବା, ଏସବୁ ସ୍କିପ୍ କରିଦେବେ। ଦେନ୍ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ସେୟାର କରିପାରିବେ କିମ୍ବା ଡାଇରେକ୍ଟ ୟୁଟ୍ୟୁବ୍ରେ ମଧ୍ୟ ଅପଲୋଡ଼୍ କରିପାରିବେ। ତ ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି? ମୁଁ ଆପଣଙ୍କୁ ଅତି ସହଜରେ ଶିଖେଇଦେଲି କିଭଳି ଡାଇରେକ୍ଟ ସ୍କ୍ରିନ୍ ସେୟାର ଆପଣ ସାଇଟ୍ରେ କରିପାରିବେ। ତ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ବି ଆଉ କିଛି ବୁଝିବାର ଅଛି, ପ୍ଲିଜ୍ କମେଣ୍ଟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ଆମର ଏଇଟା କ୍ଲିକ୍ ହେଇଗଲା। ଆପଣମାନେ ମଧ୍ୟ ଡାଇରେକ୍ଟ ଦେଖିପାରିବେ। ଆପଣମାନେ ଏବେ ଦେଖିପାରୁଥିବେ। ତ ଆପଣ ଯଦି ଚାହିଁବେ ବି ସେୟାର କରିପାରିବେ, ୟୁଟ୍ୟୁବ୍ରେ ମଧ୍ୟ କ୍ଲିକ୍ କରିପାରିବେ। ଆପଣ ଯେଉଁଥିରେ ବି ସେୟାର କରିବା କଥା, ଯାହାକୁ ବି ଫ୍ରେଣ୍ଡକୁ ଯାହାକୁ ବି ସେୟାର କରିବା କଥା, କରିପାରିବେ। ତ ଆଜିର ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ।